ଉତ୍କଳ ୟୁନିଭର୍ସିଟିର ଛାତ୍ରଛାତ୍ରୀମାନେ ଏବଂ ଫ୍ୟାକଲ୍ଟି ଏମାନଙ୍କୁ ଆମେ କିଭଳି ଭାବରେ ସାହାଯ୍ୟ କରିବା ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟକୁ ଯେମିତି ଗୋଟେ ଅଗ୍ରଣୀ ଅନୁଷ୍ଠାନରେ ପରିଣତ କରିବା, ଆମର ଆଲୁମ୍ନି ମେମ୍ବରମାନେ ଭାରତ ଭିତରେ ଏବଂ ଭାରତ ବାହାରେ ମଧ୍ୟ ଖୁବ୍ ଭଲ ଭଲ ଜାଗାରେ ସେମାନେ ପ୍ରତିଷ୍ଠିତ ହୋଇକି ରହିଛନ୍ତି, ସେମାନଙ୍କର ଆମେ ସାହାଯ୍ୟ ନେବା, ସେମାନଙ୍କୁ ବ୍ୟବହାର କରିବା, ଯେମିତିକି ସେମାନେ ଯେଉଁ ଯେଉଁ ଡିପାର୍ଟମେଣ୍ଟରୁ ଆସିଛନ୍ତି ସେଇ ଡିପାର୍ଟମେଣ୍ଟର ସେମାନେ ଉନ୍ନତି ପାଇଁ ଚେଷ୍ଟା କରନ୍ତୁ, କାମ କରନ୍ତୁ ଏବଂ ଆମେ ଆଗାମୀ ଦିନମାନଙ୍କରେ ଡିପାର୍ଟମେଣ୍ଟର ଯେଉଁମାନେ ହେଡ଼୍ସ ଅଫ୍ ଡିପାର୍ଟମେଣ୍ଟସ୍ ଅଛନ୍ତି ସେମାନଙ୍କ ସହିତ ବସିବୁ ଏବଂ ସେମାନଙ୍କ ସହିତ ଆଲୋଚନା କରିବୁ ଯେ ଆସନ୍ତା ଦିନମାନଙ୍କରେ ସେମାନେ ଆଲୁମ୍ନି ଆସୋସିଏସନ୍ରୁ କିଭଳି ଭାବରେ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି ସେ ବିଷୟରେ ଆମେ କାର୍ଯ୍ୟକ୍ରମ ଗ୍ରହଣ କରୁ। ମୋ ନାଁ ହେଉଛି ସୁଶାନ୍ତ ପାଲ, ମୁଁ ଜର୍ଣ୍ଣାଲିଜିମ୍ ଆଣ୍ଡ ମାସ୍ କମ୍ୟୁନିକେସନ୍ ଡିପାର୍ଟମେଣ୍ଟର 19-21 ବ୍ୟାଚ୍ ପିଲା। ସୋ ଆଜି ଗୋଟେ ବହୁତ ଭଲ ପ୍ରୋଗ୍ରାମ୍ ହେଉଛି, ଯେଉଁଟାକି ଗୋଟେ ଆଲୁମ୍ନି ହିସାବରେ ଆମେ ପାର୍ଟିସିପେଟ୍ କରୁଛୁ, ଆସିକି ଜଏନ୍ କରୁଛୁ, କଲଚରାଲ୍ ପ୍ରୋଗ୍ରାମ୍ ହେଉଛି, ଗୋଟେ ମିଟିଂ ହେଉଛି, ବହୁତ ଭଲ କଥା। କାରଣ ଆମେମାନେ ଜାଣିଛୁ ଆଲୁମ୍ନି କମିଟିର ଗୋଟେ ୟୁନିଭର୍ସିଟି ବା ଗୋଟେ କଲେଜରେ ଗୋଟେ ଭାଇଟାଲ୍ ରୋଲ୍ ଥାଏ ଗୋଟେ ଡେଭଲପମେଣ୍ଟ ପ୍ରୋସେସ୍ରେ। ସୋ କଲେଜ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ଗୋଟେ ଅର୍ଗାନାଇଜ୍ କରୁଛନ୍ତି ଏଇଭଳିଆ ପ୍ରୋଗ୍ରାମ୍ଟେ, ଯେଉଁଟାକି କଲେଜ ବା ୟୁନିଭର୍ସିଟିର ଡେଭଲପମେଣ୍ଟରେ ଗୋଟେ ଫ୍ରୁଟଫୁଲ୍ ସାବ୍ୟସ୍ତ ହେବ। ସୋ ମୁଁ ଆଶାବାଦୀ ଅଛି ଜଣେ ଛାତ୍ର ହିସାବରେ, ପୂର୍ବତନ ଛାତ୍ର ହିସାବରେ, ଯେ କଲେଜରେ ଏଇଭଳିଆ ଡେଭଲପମେଣ୍ଟ ହେବ। ଆମେମାନେ ଜାଣିଛୁ ଯେମିତି କୋଭିଡ଼ ଟାଇମ୍ରେ ପୁରା ଏକଦମ ଡେଭଲପମେଣ୍ଟ ଯାହା ଅଟକି ଯାଇଥିଲା ଗୋଟେ ତ୍ୱରାନ୍ୱିତ ଆକ୍ସିଲେରେଟ୍ ହେବ ପୁଣି ଆଉଥରେ। ହଁ, ଗୋଟେ ଛାତ୍ର ହିସାବ, ପୂର୍ବତନ ଛାତ୍ର ହିସାବରେ ମୁଁ ଆଶାବାଦୀ ଅଛି, ମୁଁ ଆଶା କରିବି ଯେ ଆମ କଲେଜ ମୋ ୟୁନିଭର୍ସିଟି ଆଗକୁ ଯାଉ। ହଁ ନିଶ୍ଚୟ, ଆମେମାନେ ତ ପୁରା ଏକଦମ ଓପନ୍ ଅଛୁ, ଯେତେବେଳେ ଯେକୌଣସି ଏମିତି ଯେମିତି ଆମର କମିଟି ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ ଇଭେନ୍ ମୁଁ ଶୁଣିବାକୁ ପାଉଛୁ ହ୍ୱାଟ୍ସଆପ୍ ଗ୍ରୁପ୍ ବନାହେଇଛି, ଫେସବୁକ୍ରେ ପେଜ୍ ଅଛି, ଯେକୌଣସି ଆମ ତରଫରୁ ଆମେ ଯାହା ବି କରିପାରିବା, ଗୁଣ୍ଡିଚି ମୂଷାର ଯେମିତି ଅବଦାନ ଥିଲା ଗୋଟେ ବହୁତ ବଡ଼ ସେତୁ ତିଆରି କରିବାରେ, ଆମମାନଙ୍କର ସେଇଭଳିଆ ଯାହା ଆମକୁ ଆମ ଦ୍ୱାରା କରିପାରିବା ଆମକୁ କହିଲେ ଆମେ ସେ ଦାୟିତ୍ୱ ନିଶ୍ଚୟ ସମ୍ପାଦିତ କରିବା। ଆମେ ଆଶାବାଦୀ ଅଛୁ ଜଣେ ପୂର୍ବତନ ଛାତ୍ର ହିସାବରେ ଯେ ଆମେ ଚାହିଁବୁ ନିଶ୍ଚୟ ଆମ କଲେଜ ଆଗକୁ ଯାଉ, ଆଉ ଡେଭଲପମେଣ୍ଟ ହେଉ, ଆଉ ୱାର୍ଲଡ ୱାଇଡ୍ ନାଁ ହେଉ। ମୀର ଅବଦୁଲ ମହମ୍ମଦ ହେ, ମୁଁ ଉତ୍କଳ ବିଶ୍ୱବିଦ୍ୟାଳୟ କା ହିନ୍ଦୀ ବିଭାଗ କା ଆଲୁମ୍ନି ହୁଁ। जैसे कि आपको पता है, आज जो सभा का आयोजन किया गया है, ये उत्कल विश्वविद्यालय के हिंदी उत्कल विश्वविद्यालय के एलुमनी एसोसिएशन का जो है द्वितीय वार्षिक उत्सव मनाया जा रहा है। और इस उत्सव के माध्यम से उत्कल विश्वविद्यालय के जितने भी एलुमनाई हैं वो एक साथ एकत्रित होकर उत्कल यूनिवर्सिटी के विकास के ऊपर चर्चा कर रहे हैं। और जितने भी महान व्यक्ति जो हमारे यूनिवर्सिटी से निकले हैं उनका भी आज यहाँ पे उन्होंने जो योगदान दिया है अपना। और इसके माध्यम से जैसे कि मेरे दोस्त सुशांत ने कहा कि हर एक विश्वविद्यालय के पीछे उसकी एलुमनाई का हाथ होता है, तो इसी तरह जो है हम भी उत्कल विश्वविद्यालय के एलुमनी हैं। और जहाँ तक हमसे जितना सहयोग बन सकेगा हम विश्वविद्यालय की कामयाबी के लिए अपना योगदान देंगे।